ପିଲାମାନେ। ପିଲାଏ, ଅନେକ ଦିନ ହେଲା ବିଦ୍ୟାଳୟ ବନ୍ଦ ରହିଛି। କେବେ ଖୋଲିବ ତା'ର ଠିକଣା ନାହିଁ। କରୋନା ଯୋଗୁଁ ଆମେ ସମସ୍ତେ ଲକଡାଉନରେ ପଡ଼ି ରହିଛେ। ସମୟ ଆସିବ, କରୋନା ଚାଲିଯିବ, ପୁଣି ସବୁକିଛି ସ୍ୱାଭାବିକ ହେବ। ବ୍ୟସ୍ତ ଜମା ହେବା ନାହିଁ। ଘରେ ରହିବା, ସୁସ୍ଥ ରହିବା। ପିଲାମାନେ, ଆମେ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟଟିର ପ୍ରଥମ ଭାଗରେ ପଦ୍ୟର ତିନୋଟି ପଦ ଦେଖିଥିଲେ। ଆଜି ଆମେ ଦ୍ୱିତୀୟ ଭାଗରେ ପରବର୍ତ୍ତୀ ଚାରୋଟି ପଦ ଦେଖିବା। ପିଲାମାନେ, କେତୋଟି ଶବ୍ଦର ଅର୍ଥ ଦେଖିବା। ବାସୁଦେବ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଗୋ ଗାଈ, ଗୋଷ୍ଠେ ଗୋଠରେ, ଦଧି ଦହି, ଅନ୍ନ ଭାତ, ପଥଶ୍ରମ ବାଟ ଚାଲି ହାଲିଆ ହୋଇଯିବା, ଅଶକତ ଶକ୍ତିଶୂନ୍ୟ ହୋଇଯିବା, ଗୋପସୁତ ଗୋପପୁରର ବାଳକମାନେ, ଅଚ୍ୟୁତ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ, ଦିନକର ସୂର୍ଯ୍ୟ, ଚକ୍ରଧର ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ, ଉଛୁର ବିଳମ୍ବ, ବନ ବଣ, ଗମନ କର ଯାଅ, ଚରଣେ ପାଦ ତଳେ, କିଙ୍କର ଦାସ। ଉଠ ରାମ ବାସୁଦେବ, ଗୋ ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇ କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠିଯାଅ, ଗାଈ ଗୋଠ ନେବାରେ ବିଳମ୍ବ ହେବ। ଶ୍ରୀକୃଷ୍ଣ ବସୁଦେବଙ୍କ ପୁଅ ହୋଇଥିବା ଯୋଗୁଁ ତାଙ୍କୁ ବାସୁଦେବ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣ ଗାଈ ଗୋଠ ନେଇ ସନ୍ଧ୍ୟାରେ ଫେରୁଥିଲେ। ମଧ୍ୟାହ୍ନର ଆହାର ପାଇଁ ମା ଯଶୋଦା ଦହି ଭାତ ଦେଇ ନଦୀ କୂଳରେ ଆହାର କରିବା ପାଇଁ କହୁଛନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଯଶୋଦା ଶ୍ରୀକୃଷ୍ଣଙ୍କୁ ନ ଉଠିବା ଦେଖି ପୁଣି କହୁଛନ୍ତି, ଗତକାଲି ତୁ ବାଛୁରୀ ଚରାଇବାକୁ ଯାଇଥିଲୁ, ବୋଧହୁଏ ବାଟ ଚାଲି ହାଲିଆ ହୋଇଯାଇଛୁ, ସେଥିପାଇଁ ଅଳସରେ ଶୋଇ ରହିଛୁ। ତୋ ଦେହ ଶକ୍ତିଶୂନ୍ୟ ଲାଗୁଛି କି? ପିଲାମାନଙ୍କର କୌଣସି ମଧ୍ୟ ଅସୁବିଧା କଥା ମନକୁ ଆସିଲେ ମା ମନ ଏହିପରି ବିଚଳିତ ହୋଇଥାଏ। ପଶୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପୁନଶ୍ଚ ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସିଂହଦ୍ୱାରରେ ଅର୍ଥାତ ଘର ସାମ୍ନାରେ ଗୋପପୁରର ବାଳକମାନେ ରହି ଅଚ୍ୟୁତ ଉଠ ବୋଲି ତୁମକୁ ଡାକୁଛନ୍ତି। ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଅଚ୍ୟୁତ। ଆଉ ମଧ୍ୟ ସେମାନେ କହୁଛନ୍ତି, ତୁମେ କେତେ ଆଉ ଶୋଇବ, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆହୁରି ମଧ୍ୟ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଉଠ ପ୍ରଭୁ ଚକ୍ରଧର। ଶ୍ରୀକୃଷ୍ଣ ହାତରେ ଚକ୍ର ଧରୁଥିବା ଯୋଗୁଁ ତାଙ୍କୁ ଚକ୍ରଧର ମଧ୍ୟ କୁହାଯାଏ। ବଣକୁ ଯିବାକୁ ବିଳମ୍ବ ହେବ। କବି ବନମାଳୀ ଯଶୋଦାଙ୍କ ମା ମନର ଶଙ୍କା ଓ ବିଚଳିତତାକୁ ସୁନ୍ଦର ଭାବରେ ରୂପାୟିତ କରି ଶେଷରେ କବି ନିଜକୁ ଶ୍ରୀକୃଷ୍ଣଙ୍କ ଚରଣର ଦାସ ବୋଲି କହିଛନ୍ତି।